ଆଜି ଉତ୍ତର ପ୍ରଦେଶ ବିଜେପି କର୍ମୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ପରେ ମୋଦିଙ୍କ ପ୍ରଥମ ଆଲୋଚନା। ଫେବୃଆରୀ 10 ରୁ 7ଟି ପର୍ଯ୍ୟାୟରେ ଏହି ମତଦାନ ଅନୁଷ୍ଠିତ ହେବ। କରୋନା କାରଣରୁ ଜନସମାବେଶ ଉପରେ କଟକଣା ଲଗାଇଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମାଧ୍ୟମରେ ବିଜେପି କର୍ମୀଙ୍କ ସହ ଆଲୋଚନା କରିବେ। ଉତ୍ତର ପ୍ରଦେଶରେ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବାକୁ ବିଜେପି ନଜର ରଖିଥିବା ବେଳେ ସମାଜସେବା ପାର୍ଟି ଏସ୍ପି ଭଳି ଚ୍ୟାଲେଞ୍ଜରମାନେ ଏହାର ପୋଲ୍ ଜଗନ୍ନାଥ ବନ୍ଦ କରିବାକୁ ଶପଥ ନେଇଛନ୍ତି।